ନମସ୍କାର, ଓଡ଼ିଆ ନ୍ୟୁଜ୍ ଟୁଡେକୁ ସ୍ୱାଗତ। ଦେଖିବା କଳା ହଳଦୀ। କୋରାପୁଟରେ କଳା ହଳଦୀ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। କୋରାପୁଟରେ କଳା ହଳଦୀ ଚାଷ କରିବା ପାଇଁ ଉପଯୁକ୍ତ ମାଟି, ଜଳବାୟୁ ବେଶ୍ ଅନୁକୂଳ ରହିଥିବାରୁ ଚାଷ କରିବା ପାଇଁ କୋରାପୁଟ ଜିଲ୍ଲାକୁ ଚୟନ କରାଯାଇଛି। ଔଷଧୀୟ ଗୁଣରେ ଭରପୁର ରହିଥିବା କଳା ହଳଦୀକୁ ଅନେକ ଫାର୍ମା କମ୍ପାନୀଗୁଡ଼ିକ ଏହାର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଚାଷୀଙ୍କ ନିକଟକୁ ଆସିଛନ୍ତି। ସୂଚନା ଅନୁଯାୟୀ, କଳା ହଳଦୀ କର୍କଟ ରୋଗୀଙ୍କ ପାଇଁ ବହୁ ଉପକାରୀ ହୋଇଥାଏ। ଏହା ଶରୀରରେ ରୋଗ ପ୍ରତିଶୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହେଉଥିବାରୁ ପାଚନ ସମସ୍ୟା, ଅଜମା ଏବଂ ଶ୍ୱାସକ୍ରିୟା ରୋଗୀଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ଓୟୁଏଟି ପକ୍ଷରୁ କୋରାପୁଟରେ କଳା ହଳଦୀ କିସମର ଚାଷ କରାଯାଉଛି। 50 କେଜି ହଳଦୀକୁ ପ୍ରଥମ ଥର ପାଇଁ ଆଇଟିଡିଏକୁ ପ୍ରଦାନ କରାଯାଇଛି। ଆଇଟିଡିଏ ଏହି ବିହନକୁ ଦଶମନ୍ତପୁର ବ୍ଲକର 20 ଜଣ ମହିଳା ଚାଷୀଙ୍କୁ ବନ୍ଦନ ବିକାଶ ଯୋଜନାରେ ଚାଷ କରିବା ପାଇଁ ବାଣ୍ଟି ଦେଇଛନ୍ତି। କଳା ହଳଦୀର ବଜାର ଦର 1200 ଟଙ୍କାରୁ 2000 ଟଙ୍କା ରହିଥିବା ବେଳେ ସାଧାରଣ ହଳଦୀ କିଲୋ ପିଛା 100ରୁ 200 ଟଙ୍କା ରହିଛି। ଏହି ସମ୍ପର୍କରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସିକା ସ୍ନେହପ୍ରଭା ମାଝୀ କହିଛନ୍ତି, ଚଳିତ ବର୍ଷ କଳା ହଳଦୀକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।